ସାର୍ ପଣା ସଂକ୍ରାନ୍ତି ପାଇଁ ରାଜଧାନୀର କିଛି ମନ୍ଦିର ଗୁଡ଼ିକକୁ ଭକ୍ତମାନଙ୍କୁ ଯିବାକୁ ବାରଣ କରାଯାଇଛି, କିନ୍ତୁ କିଛି ଜାଗାରେ ଦେଖାଯାଉଛି ଯେ ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ BMC ତରଫରୁ କ'ଣ ସବୁ ପଦକ୍ଷେପ ସେଠାକାର ନିଆଯାଉଛି? ଆମର 5ଟା 6ଟା ଯେଉଁ ସ୍କ୍ୱାଡ୍ ଅଛି ସେମାନେ ସବୁ ଜାଗାରେ ବୁଲୁଛନ୍ତି ଆଣ୍ଡ ହେଇପାରେ କି ଆଟ୍ ଏ ଟାଇମ୍ ସବୁ ଟେମ୍ପଲ୍ସ ଆଣ୍ଡ ରିଲିଜିୟସ୍ ଜାଗାରେ ସେମାନେ ପହଞ୍ଚି ପାରୁନଥିବେ। ବଟ୍ ଆମେ ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛୁ ଓ ସବୁଙ୍କୁ କହୁଛୁ କି ଆପଣମାନେ ଯାଆନ୍ତୁ ନାହିଁ, ଏ ବଢ଼ିଆ ଯଦି କେଉଁ ମନ୍ଦିରରେ ଏ ବଢ଼ିଆ କିଛି ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଉଛି ଆପଣମାନେ ଆମକୁ କହିଲେ ନିହାତି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଓ ଏନ୍ଫୋର୍ସ ବି କରିବୁ କି ଏ ବଢ଼ିଆ ରିଚୁଆଲ୍ସ କରାନଯାଉ, ମତଲବ ଲୋକଙ୍କୁ ଫଙ୍କସନ୍ କରାନଯାଉ ରିଚୁଆଲ୍ କରିବା ପାଇଁ, ସେମିତି ବି ଆମେ ଆଲାଉ କରୁ। ନର୍ମାଲ୍ ରିଚୁଆଲ୍ସ ଅଛି ତାକୁ କରାଯାଉ, କିନ୍ତୁ ସେଠି ଯେଉଁ ପଣା ସଂକ୍ରାନ୍ତିର ସେଲିବ୍ରେସନ୍ ଅଛି ତାକୁ ନ କରାଯାଉ। ସୋ ଇନ୍ କେସ୍ ଏ ବଢ଼ିଆ କେଉଁ ଜାଗାରେ ଚାଲିଛି, କାଇଣ୍ଡଲି ଲେଟ୍ ଅସ୍ ନୋ, ଆମେ ନିହାତି ପହଞ୍ଚିକରି ସେଠି କିଛି ନା କିଛି ପଦକ୍ଷେପ ନେବୁ।